ଅଶ୍ୱିନିକ ଫିର୍କିରେ ଫସିଲା କଙ୍ଗାରୁ। ଅଷ୍ଟ୍ରେଲିଆର ପ୍ରଥମ ଇନିଂସ 480 ରନ୍ରେ ଶେଷ, ଅଶ୍ୱିନିକୁ 6 ୱିକେଟ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଶେଷ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 480 ରନ୍ରେ ଅଲ୍ଆଉଟ୍ ହୋଇଛି। ଅଷ୍ଟ୍ରେଲିଆ ପକ୍ଷରୁ ଓପନର ଉସମାନ ଖାଉଜା ସର୍ବାଧିକ 180 ରନ୍ ଏବଂ କ୍ୟାମରନ୍ ଗ୍ରୀନ 114 ରନ୍ କରିଛନ୍ତି। ଭାରତ ତରଫରୁ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ 6 ଏବଂ ମହମ୍ମଦ ସାମି 2 ୱିକେଟ୍ ନେଇଛନ୍ତି। ପ୍ରଥମ ଦିନ ନିଜ ନାଁରେ କରିବା ପରେ ଦ୍ୱିତୀୟ ଦିନର ପ୍ରଥମ ସେସନ୍ ମଧ୍ୟ ଅଷ୍ଟ୍ରେଲିଆ ନାଁରେ ରହିଥିଲା। ତେବେ ଦ୍ୱିତୀୟ ସେସନ୍ରେ ଅଶ୍ୱିନୀ 3 ୱିକେଟ୍ ହାସଲ କରି ଭାରତକୁ ମ୍ୟାଚ୍ରେ କମ୍ବ୍ୟାକ୍ କରାଇଥିଲେ। ଶୁକ୍ରବାର ଅଷ୍ଟ୍ରେଲିଆ ଟିମ୍ 255 ରନ୍ରେ 4 ୱିକେଟ୍ରୁ ନିଜ ଖେଳ ଆଗକୁ ବଢ଼ାଇଥିଲା। ଉସମାନ ଖାଉଜା ଏବଂ କ୍ୟାମରନ୍ ଗ୍ରୀନ୍ଙ୍କ ମଧ୍ୟରେ ପଞ୍ଚମ ୱିକେଟ୍ ପାଇଁ 208 ରନ୍ର ପାର୍ଟନରସିପ୍ ହୋଇଥିଲା। ଆଉଟ୍ ହେବା ପୂର୍ବରୁ କ୍ୟାମରନ୍ ଗ୍ରୀନ୍ ନିଜ ଟେଷ୍ଟ କ୍ୟାରିୟର୍ର ପ୍ରଥମ ଶତକ ହାସଲ କରିଥିଲେ। ଚା ବିରତି ସୁଦ୍ଧା ଅଷ୍ଟ୍ରେଲିଆ ଟିମ୍ 7 ୱିକେଟ୍ ହରାଇ 409 ରନ୍ କରିଥିଲା। ଏହାପରେ ଉସମାନ ଖାଉଜାଙ୍କ ବ୍ୟକ୍ତିଗତ 180 ରନ୍ରେ ଅଖର ପଟେଲ ଆଉଟ୍ କରାଇଥିଲେ। ଏହାପରେ ନାଥନ୍ ଲିଅନ୍ ଏବଂ ଟଡ୍ ମର୍ଫି 9ମ ୱିକେଟ୍ ପାଇଁ 70 ରନ୍ ଯୋଡ଼ିଥିଲେ। ଶେଷ 2 ୱିକେଟ୍ ନେଇ ଅଶ୍ୱିନୀ ଅଷ୍ଟ୍ରେଲିଆ ଟିମ୍କୁ 480 ରନ୍ରେ ସୀମିତ କରାଇଥିଲେ। ଅଶ୍ୱିନୀ ଏହି ଇନିଂସରେ ମୋଟ 6 ୱିକେଟ୍ ହାସଲ କରିଛନ୍ତି। 32 ଥର ସେ ଟେଷ୍ଟ ଇନିଂସରେ 5 ୱିକେଟ୍ ହାସଲ କରିଛନ୍ତି। ଭାରତୀୟ ମାଟିରେ ସେ 26 ଥର ଏପରି କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ସପ୍ତମ ଥର ଅଶ୍ୱିନୀ ଟେଷ୍ଟରେ 5 ୱିକେଟ୍ ହାସଲ କରିଛନ୍ତି।